ଫାର୍ଷ୍ଟ ବ୍ଲଗ୍ ଏଇଟା, ମାନେ ଅପଲୋଡ଼ ହେଇଛି କିଛିଟା ବ୍ଲଗ୍ ଯେଉଁଟା ମୁଁ ଆଗୁଆ ସୁଟ୍ କରିଥିଲି, ବଟ 23 ରେ ଏଇଟା ଫାର୍ଷ୍ଟ ବ୍ଲଗ୍। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ସମସ୍ତେ ଭଲ ରୁହନ୍ତୁ। ଆର ବର୍ଷ ଆପଣଙ୍କର ଯେମିତି କରିଥିଲା ତାଠୁ ବେଟର କରୁ, ବିକଜ୍ ଆଇ ନୋ କାହାର ବି ଭଲ ଯାଇନଥିବ, ଛାଡ଼। ଓକେ, ତ ଆପଣମାନେ ଭାବିପାରୁଥିବେ ମୁଁ କ'ଣ ଏମିତି ସକାଳ ବାହାରି ପଡ଼ିଛି ଗୋଟେ ନୂଆ ଗେଟଅପ୍ରେ। ତ କହିବାକୁ ଯାଉଛି କି ମୋର ଗୋଟେ ଫିଲ୍ମ ଆସୁଛି ଯେଉଁଟା କୋରାପୁଟିଆ ସର୍ଟ ମୁଭି। ମୁଁ ବେଶୀ କିଛି ଜାଣିନି ତା ବିଷୟରେ, ଲାଇକ୍ ମୁଁ କ'ଣଟା କହିବି, ମାନେ ମୁଭିର ନାଁ ଫାଁ କିଛି ଡିକ୍ଲେୟାର ହେଇନି ଏବେ ଯାଏଁ, ମାନେ ମୁଁ ଜାଣିନି। ବାସ୍ ମୋତେ ସ୍କ୍ରିପ୍ଟ ଦେଇଥିଲା, ପଢ଼ିଦେଇଛି, ବାସ୍ ପ୍ରିପେୟାର ହେଇଯାଇଛି। କ'ଣ କେମିତି ଅଛି ତା'ର ସେଇଟା ଜାଣିଛି, କେଉଁ ୱେରେ ହେଉଛି, ବଟ୍ ନାଁ କ'ଣ ଫିଲ୍ମର ସେଇଟା ମୁଁ ଏବେ ଯାଏଁ ଜାଣିନି। ମୁଁ ସୁଟିଂ ସେଟ୍ ଗଲା ପରେ ସେଇଟା ଡିରେକ୍ଟରଙ୍କୁ ପଚାରିକି ଆପଣମାନଙ୍କୁ କହିବି। ତ ଆଜି ମୋର ଗୋଟେ 3-4 ଦିନ ଖଣ୍ଡେ ସୁଟ୍ ଅଛି, ବଟ୍ ଆଜି ମୋର ଫାର୍ଷ୍ଟ ଡେ। ତ ଭାବିଲି ମୁଁ ତ ଯାଉଛି ଆପଣମାନଙ୍କୁ ଗୋଟେ ବ୍ଲଗ୍ ବନେଇକି ଦେଖେଇଦେବି କି ମୋର ମୁଭି ସୁଟ୍ କେମିତି ହେଉଛି ଭେନ୍ ଦାସେ। ଓକେ, ତ ମୁଁ ସକାଳ ସକାଳୁ ଟିଫିନ୍ କରିକି ବାହାରି ପଡ଼ିଛି, ଆଉ ଗୋଟେ ନର୍ମାଲ କୋରାପୁଟିଆ ବି ନାହିଁ, ସମ୍ବଲପୁରୀ ବି ନାହିଁ, ନର୍ମାଲ ଟାଇପ୍ର ମେକଅପ୍ ଥିଲା ମୋର ଆଜି। ତ ଗଲା ପରେ ଆପଣମାନେ ମୋର ଫୁଲ୍ ଗେଟଅପ୍ଟାକୁ ଦେଖିବେ, ଆଉ ଏଇଟା ଥିଲା ଆଜିର ମେକଅପ୍ ଆଣ୍ଡ ଚୁଡ଼ି ଉଡ଼ି ଯାହା ବି ଦିଆ ହେଇଥିଲା, ଅଲତା ବଲତା ସବୁ ଲାଗିଛି। ତ ଚାଲ ସୁଟିଂ ସେଟ୍କୁ ଯିବା, କ'ଣ କ'ଣ ହେଉଛି, କେମିତି କ'ଣ ମଜାମସ୍ତି କରୁଛୁ, କେମିତି କ'ଣ ଆମେ ସୁଟ୍ କରୁଛୁ, କ'ଣ କ'ଣ ହେଉଛି, କରିପାରୁଛୁ ନ କରିପାରୁଛୁ ସେଇଟା ଦେଖାଯିବ, କାହିଁକିନା କୋରାପୁଟିଆ ଲାଙ୍ଗୁଏଜ୍ରେ ଫିଲ୍ମ ସୁଟିଂ ହେବାକୁ ଯାଉଛି। ଆଣ୍ଡ ଆପଣମାନେ ଜାଣିଛନ୍ତି ମୋତେ କୋରାପୁଟିଆ ଲାଙ୍ଗୁଏଜ୍ ଆସେ, ମାନେ ଆସେ ଭଲସେ କହିପାରେନି, ବଟ୍ ଲେଟ୍ସ ସି କ'ଣ ହେଉଛି। ତ ବାବା ଅଛନ୍ତି ସାଇଡ଼୍ରେ, ଆମେମାନେ ଯାଉଛୁ ଏବେ ଜୟପୁର, ଜୟପୁରରେ ହିଁ ଆମର ଟୋଟାଲ୍ ସୁଟ୍ ହେଉଛି। ଜୟପୁର କେଉଁ ଲୋକେସନ୍ ବି ମୁଁ ଠିକ୍ସେ ଜାଣିନି, ଗଲା ପରେ କଲ୍ କଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଦେଖିପାରୁଥିବେ ମୋର ସ୍କ୍ରିପ୍ଟ ପ୍ରାକ୍ଟିସ୍ ଚାଲିଥିଲା, ଆଣ୍ଡ ସିରିୟସ୍ଲି କୋରାପୁଟିଆ ଭାଷା ମୋତେ ଆସେ, ବଟ୍ ବହୁତ ରେୟାର କୁହେ ମୁଁ। ତ ଦେଖିପାରୁଥିବେ କେତେ କଷ୍ଟରେ ମୁଁ ଏଠି ଶିଖୁଛି କୋରାପୁଟିଆ ଲାଙ୍ଗୁଏଜ୍, ଦେଖନ୍ତୁ ଆପଣମାନେ ବହୁତ ହିଁ ମଜା ଅଛି। ମୋର ତାଙ୍କୁ ପୁରା ମାଡ଼ ଫାଡ଼ ପୁରା ହତ୍ୟା କରାଇଛି, ଏଇ ହତ୍ୟାଟା ମୁଁ ହିଁ କରିଛି। ତ ଏଇଠି ମୋର ଚାଲିଥିଲା ପ୍ରିପେରେସନ୍, ଆଣ୍ଡ ସେଇଠି ମେକଅପ୍ ଚାଲିଛି, ଆଉ ଏଇଠି ସମସ୍ତେ ଠିଆ ହେଇଛନ୍ତି। ମୋର ମେକଅପ୍ ତ ସାରିକି ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ। ତ ଏମାନଙ୍କର ମେକଅପ୍ ସରିଲା ପରେ ଆମେ ସ୍ପଟ୍କୁ ଯିବୁ, ତାପରେ ଆମର ଷ୍ଟାର୍ଟ କରିବୁ। ବହୁତ ସ୍କ୍ରିପ୍ଟ ଘୋଷିଲା ପରେ ଯାଇକି ମୋର ହେଲା, ବହୁତ ମିଷ୍ଟେକ୍ କରିଥିଲି, ଆଜି ବହୁତ ଗାଳି ବି ଶୁଣୁଛି, ବଟ୍ ହେଇଗଲା, ପରଫେକ୍ଟ। ସେଠି ନିଶ ବନା ହେଉଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ସୁଟିଂ ଷ୍ଟାର୍ଟ ହେଇଯାଇଛି। ଖରାରେ ଏତେ ସାରା ସୁଟିଂ କରିବା ବହୁତ ହି କଷ୍ଟ ଆପଣମାନଙ୍କ ପାଇଁ, ଏତିକି କରାହେଉଛି ଦେଖିପାରୁଥିବେ। ଏମାନଙ୍କର ଷ୍ଟାର୍ଟ ହେଇଯାଇଛି, ମୋର ବି ସର୍ଟ ବାକି ଅଛି। ତ ଚାଲନ୍ତୁ ଯିବା, ଆମେ ବି ସର୍ଟ ଦେବା, ଆଣ୍ଡ ମୋର ଡାଇଲଗ୍ ଗୁଡ଼ା ଟିକେ ଦେଖନ୍ତୁ ମୁଁ କ'ଣ କରୁଛି। ଆକ୍ଚୁଆଲି ଲିଟରାଲି ମୋ ମୁଣ୍ଡ କାମ କରୁନଥିଲା, ତାପରେ ବି ମୁଁ ଏତେ କଷ୍ଟରେ କରିଛି। ତ ଦେଖନ୍ତୁ ଆପଣମାନେ ବସିକି ବି ଏଣ୍ଡ ଦେଖେ ନିଜେ ତ ମୁଣ୍ଡ ଫାଟା ହେଲା ଫାଟା ହେଲା, ଆରେ ଆମର ଇନ୍ଦ୍ର ବାବୁ କେ ମିଶା ଉଦ୍ରାଇ କରି କଷ୍ଟ ଦେଲା। ଇନ୍ଦ୍ର ବାବୁ ହେଲା ନିଶ୍ୱାସ ନେଲା ପରେ ଝିଅ ନିଶ୍ୱାସ ଡବଳିକି ଆସୁଛ, ଝାଲିଆ ଲାଗିବା କି ରୋଲିଂ ଆକ୍ସନ୍ କା ହେଲା କମଲୁ, କାହିଁକି ଗାଡି ଅଟକାଇଲୁ, କା ହେଲା କମଲୁ,
काई केने गाड़ी अटकाइलो मुक्की काई हे नै बाबू होय नै बाबू तमोरे सब केनता हैला तमोरे सब केनता हैला अरे बाबूर मुंडरे रक्त भरला बाबूर मुंडे मिजा रक्त भरला नि अरे तमोर मिजा हाते माड बदला तमोर मिजा हाते माड बदला छ काई की सेमती किछि नै कमलु सेमती किछि नै कमलु गाड़ी खंडे स्लिप हे गला तो गाड़ी खंडे स्लिप हे गला तो सब जगह उतरी गलो दुई लोग जगह उतरी गलो ए नुआ बाबू मने एंतिया का बाबू ई नुआ बाबू मने एंतिया का बाबू ए बाबू के गाड़ी चलाबो के कोइला बाबू ई बाबू के गाड़ी चलाबो के कोइला बाबू ए टाउनर लोग के काईटा जना हमर गार बाट गाट के ई टाउनर लोग कोन को काईटा जना हमर गार निजर मुंड तो फटायला फटायला निजर मुंड तो फटायला फटायला अरे हमर इंद्र बाबू के मिसा उधरई करी कष्ट देला अरे हमर इंद्र बाबू के मिसा उधरई करी कष्ट देला हेला रे गोरी हेला रे गोरी अरे केते कोई बुसरे टोकी केते कोई बुसरे टोकी तो दुकाई नाही की रे तो टोन मुंड दुकाई नाही की मोर दुका छड़ा बाबू मोर दुका छड़ा बाबू तुमर दुका देखानी तुमर दुका देखानी तुम गोटे काम करा बाबू तुम गोटे काम करा बाबू तुम घरे जातो तुम घरे जातो मुई हमर गार बयद लगे जाई ओसो धरि आइलीनी मुई हमर गार बयद लगे जाई करी ओसो धरि करी आइलीनी जा बाबू तुम घरे जा जा बाबू जा मुई आइलीनी हम गोलुनी बाबू जा नमस्कार दे जा बाबू जा तो खाइबा खाइला बेल को बहुत लेट है बट भलसे खाई जीवा चलो तो नेक्स्ट सर्ट तब सर यू कैन सी एडा मोर ट्वेन लुक टा टे अलग प्रकार अच्छे मानते अलग अच्छी बेसिक खराबिया तो यहाँ थी मोर एवर लुक फुल फुल मुझे पिंधिक निजे ही मेकअप नहीं जाइए और निजे ही शाढ़ी पत्र पिंधे आटा मोर चुड़ी सेट बादल भाई से बस कि मोर नकल कर इग्नोर करो इग्नोर हो चलो ट्रेन सर्ट दबा आ जल्दी जल्दी सारी की मते आज ही पिकअप करियार अछि माने आज ही रशन काली तो आउथरे अछि बट आज रा आज ही करियार अछि तो सनसेट जिबा गुरु जल्दी जल्दी जिबा एक्टिंग पत्र सर्ट दबा देन घर जिबा तो मॉडर्न मम थिलो एबे बुढ़ी मम ही गलो स्क्रिप्ट सकाळे मुगाल सुन थिले एबे तांगर बारे केने छ थोर मुई तुमको कह रेली छोटिया कि मोर जे हीरो अच्छा माने मोर मूवी रे मोर तो तांकरो आंके होचंती मा तो मु तांकरो होने वाली बहु माने बात तो हेबी नी माने ऑन द स्क्रीन रे बट से रिलेटेड माने अमर जोटा भी अछि दिजन करो तो मु तांको घर को आसी किछरा सीन अछि एबे तो तां घरे देखो सासु मा आगर मु बसी केते डेरिंग मोर मॉडर्न सासु मु गोटे स्क्रीन रे आमे दुई जनो बहु सासु हला एमती अच्छे सीन तो तांके तांगरो स्क्रिप्ट प्रैक्टिस करचंदी मु मोर तांगर तो ओडिया बहुत इजी अच्छे टिके मोर टिके देसिया भाषा तो मोर टिके कष्ट अच्छे तो हे जो मैनेज तांके तांगर करचंदी मु मोर पढ़चे देखा जाबो सेटी केमती आमे शॉर्ट दोछु मु आपन मन को देखेबे सो लेट्स सी आता रोजा ए दे आमर गाम में बोइते ना तो भी जाई कोनी मु बाबू मन लागे ओ सान के एला लगे देले पड़ी 2 दिन भीतर भल लेई दिबो हां बढ़िया काम करलुस रे टोकी ए बढ़िया काम कर लगाय दे बोन लगे दे मुई जा चांद देली नी तोमर पर मुई चांद दो सो के बगरी जाओ जा पीछे मुई चांद दो छी हां ओस लगेला पर हो जा पकड़ जा पकड़ जा पकड़ जा देख घा को देख टिक लई गई जबर मार बार बार आले बाबू देखो हीरो कहे तो जी बुजुर्ग देखा देखी हो तो तुम लोग लगे हां रह जाओ बस देखा देखा तो तुम घा को तुम टिक देखो तो छिपा छिपी तुम की एक्टिंग रहो फोटो ही रहो की देखा देखी हो तो आंखी मार देला देखा देखी हो तो फर्स्ट देखा देखो सने हां रो हां मारला आंखी चमके जीवे ठीक है सीधी ठीक है जिम पे तुम करो दौड़ो दौड़ो
ସେ ସର୍ଟ ସରିଲା ପରେ ଏଇଟା ତାର ନେକ୍ସଟ ଡେରେ ସର୍ଟ ଥିଲା ଏଇଟା ଏଇଠି ମୋତେ କାନ୍ଦି ପାରୁଥିଲା ଆକ୍ଚୁଆଲି ଲିଟରାଲି ତ ଆପଣମାନେ ଦେଖନ୍ତୁ ମୁଁ କେତେ ଭଲସେ କାନ୍ଦି ପାରୁଛି ଏବେ ଆମେ ଯାଇଛୁ ଆମର ନେକ୍ସଟ ଲୋକେସନ କୁ ଯୋଉଟା ହେଲା ଆମର ସରି ଜାଗାର ନାମ ଭୁଲ ଯାଇଛି ବଟ୍ ସେଇଠି ଯାଇଥିଲୁ ପାତ୍ରପୁର ନାଇଁ ନାଇଁ ପାତ୍ରପୁର ତ ନଥିଲା କ'ଣ ଗୋଟେ ଥିଲା ଓକେ ତ ଏଇଠି ଦେଖନ୍ତୁ ମଜା ମଜା ସର୍ଟ ଗୁଡ଼ା ଅଛି ତୋର ବିରତି ଲଗେ ମୁଇଁ ବାୟା ହେଲି ଅଛି ତୁଇ ମୋକେ ମନି ଲଗେଇଲୁ ସେ ଗୋରୀ କାଏ ମନି ଲଗେଇଲୁ ସେ ମୋକେ ଗୋରୀ କି ତୋତେ ଦେଖିଲା ଦିନ ଠାନୁ ମୁଇଁ ତୋକେ ମୋର ଜୀବନ ସାଥୀ ବୋଲି ଭାବିଲି ମୋର ଜୀବନ ସାଥୀ ବୋଲି ଆହୁରି କି କାଇଟା ମୁଁ ଜାଣିଲୁ ଅଛି ସବୁ ତ ଆହୁରି କି କାଇଟା ମୁଁ ଜାଣିଲୁ ସବୁ ବୋଲେ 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 ଆଜି ତୁ କହିତେ ଘର ହାତ ଧର ଆହୁରି ହାତ ଧର ଆହୁରି ମୁଁ ଶୁଣିତେ ରହିବି ବୋଲେ ହଁ ମୁଁ ବାୟା ହେଲି ଅଛି ହଁ ତୋର ଫିରତି ଲଗୁ ମୁଁ ବାୟା ହେଲି ଅଛି ତୋର ଫିରତି ଲଗୁ ମୁଁ ବାୟା ହେଲି ତୁଇ ମୋତେ କାଇ ମୁନି ଲଗେଇଲୁ ଗରିବ ରୋହନ ବୋଲି ବାକି ବାବୁ ଆଉ ତୁଇ କେମିତି ଜାଣିଲୁ ଯେ ମୁଇଁ ଆଜି ବୋଲିକିରି ଏଠି ଆଜି କହୁଛୁ କି ନାଇଁ ତୁ ରୋହନ ନାଁ ଧରୁଛୁ କି ଜାଗାରେ ବାଦଲ ଭାଇ ବସିକି ମତେ ସ୍କ୍ରିପ୍ଟ ବୁଝାଉଛନ୍ତି ଦେନ୍ ମୁଁ ତାଙ୍କୁ କରିକି ବି ଦେଖାଉଛି ସେ ଆକ୍ଟଟାକୁ ତ ବାସ୍ ଏମିତି ତ ଭିଡ଼ିଓଟି ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିଦେବେ ହଁ ପ୍ରବାବ୍ଲି ଗୋଟେ ଭ୍ଲଗ୍ ନଥିଲା ବଟ୍ ଟ୍ରାଏ କରୁଛି ଗୋଟେ ସବୁ ଜିନିଷକୁ ମିଶିକି ଗୋଟେ ଭ୍ଲଗ୍ ବନେଇବା ପାଇଁ ସୋ ସି ୟୁ ଇନ୍ ଦ ନେକ୍ସଟ ଭ୍ଲଗ୍ ଟିଲ୍ ଦେନ୍ ଟେକ୍ କେୟାର୍ ବାଏ ବାଏ